ଆସିଗଲା ନ୍ୟू ଏକ ଅପଡେଟ୍ଟି ହେଉଛି ଓଡ଼ିଶା ସରକାରଙ୍କର। ନା ଓଡ଼ିଶା ସରକାର ଅପଡେଟ୍ କରିଛନ୍ତି ଯେ ଯେଉଁ ଶ୍ରମିକ ବା ମିସ୍ତ୍ରୀ ବା ଲେବର ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବିଲ୍ଡିଂ କନ୍ଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେଇମାନେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ନା ନିର୍ମାଣ ଶ୍ରମିକ ପଞ୍ଜୀକରଣ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନିହାତି ଭାବରେ ନେଇକି ଯିବେ। ଆବେଦନକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ବା 60 ବୟସରୁ କମ୍ ହୋଇଥିବା ଆବଶ୍ୟକ। ତାପରେ ବିଗତ 1 ବର୍ଷ ମଧ୍ୟରେ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଅନ୍ତତଃ 90 ଦିନ କାର୍ଯ୍ୟର ପ୍ରମାଣପତ୍ର ଦରକାର ବା ସାର୍ଟିଫିକେଟ୍ଟିଏ ଦରକାର। ପରେ ଭୋଟ କାର୍ଡ଼ ଏବଂ ଆଧାର କାର୍ଡ଼ ଆଦି ପରିଚୟପତ୍ର ଜେରକ୍ସ ବା ନକଲ ଦରକାର। ତାପରେ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସଟିଏ ଦରକାର। ତାପରେ ଗୋଟିଏ ପାସପୋର୍ଟ ଫଟୋ ଦରକାର। ଯଦି ଆପଣଙ୍କର ଜବ୍ କାର୍ଡ଼ ଥାଏ ତାହେଲେ ତାହାର ଜେରକ୍ସଟି ନେବେ। ଯଦି ରାସନ କାର୍ଡ଼ ଥାଏ ତାହେଲେ ତାର ବି ଜେରକ୍ସ ନେବେ। ପରିବାରର ସଦସ୍ୟଙ୍କର ଆଧାର କାର୍ଡ଼ ଜେରକ୍ସ ନେବେ। ତାପରେ ଆପଣ ଯାହାକୁ ନୋମିନି ଆପଣଙ୍କ ଖାତାରେ ରଖିବେ ତାଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତାର ଉପର ପୃଷ୍ଠାଟି ଜେରକ୍ସ ନିହାତି ଭାବରେ ନେବେ। ତାପରେ ହିତାଧିକାରୀ ଫୋନ୍ ନମ୍ବର ବା ନା ଆପଣଙ୍କର ଫୋନ୍ ନମ୍ବର ଯେଉଁଟା ଆଧାରରେ ଲିଙ୍କ ଥିବ ସେଇଟା ନେବେ। ମନେ ରଖନ୍ତୁ, ସହାୟତା ରାଶି ବା ଟଙ୍କା ଡିବିଟି ମାଧ୍ୟମରେ ପାଇବା ପାଇଁ ବ୍ୟାଙ୍କ ଖାତା ଆଧାରରେ ସଂଯୋଗ ଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ହେଲ୍ପଲାଇନ୍ ନମ୍ବରଟି ହେଉଛି 1800 345 6703।